ଚର୍ଚ୍ଚାରେ ସନ୍ତୋଷଙ୍କ ଦ୍ରୌପଦୀ ପରେ ସୀତା ଭୂମିକାରେ ଅଭିନୟ। ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାର ବିଭିନ୍ନ ମଞ୍ଚରେ ସନ୍ତୋଷକୁ ଦେଖିବାକୁ ମିଳେ। ପୌରାଣିକ ନାଟକ ରାମାୟଣର ସୀତା ଓ ମହାଭାରତ ନାଟକରେ ଦ୍ରୌପଦୀ ଭୂମିକାରେ ବଳିଷ୍ଠ ଅଭିନୟ କରି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ସନ୍ତୋଷ। ନିଜର ସୁନ୍ଦର ଚେହେରା, ବଳିଷ୍ଠ ଅଭିନୟର ଯାଦୁ ଦର୍ଶକଙ୍କୁ ବାନ୍ଧି ରଖିଛି। ଗଞ୍ଜାମ ଓ କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ଯେଉଁଠି ପୌରାଣିକ, ସାମାଜିକ, କାଳ୍ପନିକ ନାଟକ ହୁଏ, ସନ୍ତୋଷକୁ ଖୋଜା ପଡ଼େ। କେବଳ ପୌରାଣିକ ନାଟକ ନୁହେଁ, ସାମାଜିକ, କାଳ୍ପନିକ ଓ ଥିଏଟରରେ ମଧ୍ୟ ସନ୍ତୋଷଙ୍କ ଦଖଲ ରହିଛି। ତାଛଡ଼ା ସେ ଜଣେ ଏକାଧାରରେ କଣ୍ଠଶିଳ୍ପୀ ମଧ୍ୟ। ଅନେକ ନାଟକରେ ସେ ନିଜେ ଗୀତ ବୋଲି ଅଭିନୟ କରନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଣ୍ଡାରୀ ଗାଁରେ ଜନ୍ମିତ ସନ୍ତୋଷ ବିଷୋଇ ପିଲାଟି ବେଳୁ ଗାଁ ନାଟକରେ ଅଭିନୟ କରୁ କରୁ ଆଉ ପଛକୁ ଫେରି ନାହାନ୍ତି। ଏବେ ସେ ଓଡ଼ିଶାର ସଫଳ ଦ୍ରୌପଦୀ ଓ ସୀତା ଭାବେ ବେଶ୍ ପରିଚିତ। ଜଣେ ପୁରୁଷ ହୋଇଥିଲେ ବି ନାରୀ ଚରିତ୍ରରେ ସୁନ୍ଦର ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଚାଲିଛନ୍ତି। କନ୍ଧମାଳର ସମସ୍ତ ବରିଷ୍ଠ କଳାକାର, କଳାପ୍ରେମୀ ଗୁରୁଜନଙ୍କୁ କଳାରେ ନିପୁଣ ହେବା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ସନ୍ତୋଷ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଡାନସାନାଙ୍କ ରିପୋର୍ଟ, ଲୋକଆୱାଜ.in। नमस्कार, जय जगन्नाथ, शुभ संध्या। मु संतोष, आपण माने हाथ तोली गढ़ी से संतोष। वर्तमान तो आपण माने मोर देखी द्रौपदी भूमिका महाभारत देखी प्रायतः सारा कंधमाल खाली नुहे, गंजाम को जाकि कला प्रदर्शन करके आसुची। आपण मानकर भल पाइबा हेतु पुणी मु आउथरे आज आसी से नाटक रामायण रे मेन कैरेक्टर सीता भाव सीतार भूमिका मुझे आपण मानकर भल पाइबा हेतु महाभारत आ रामायण जेकोसी काल्पनिक हो कि पौराणिक हो जोटी जगार देखुं आपण मानकर भल पाइबा हेतु मुझे भल पाइबा डरी बांधी कि आपण मान पुणी थे यात्रा मंच छेड़ा हो पारुछि। एमती आपण मैंने भल पाइबा आशीर्वाद करि था। आगामी दिन मानक मुझे आगू जापर भल कला प्रदर्शन करें।